ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁଟାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯେଉଁଟାକି କିଛି ଦିନ ପୂର୍ବେ ଲଞ୍ଚ କରାଯାଇଥିଲା। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଡିଟେଲ୍ସଟି ଜାଣିନେବା, କ'ଣ ରହିଛି ଆବେଦନ ପ୍ରକ୍ରିୟା, କେମିତି ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ, ତାହା ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଏ ଦେଖିବେ। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଗକୁ ଜାଣିନେବା। ତ ଆପଣ ମଧ୍ୟ ଆର୍ଟିକଲ ଦେଖି ପଢ଼ିପାରିବେ। ଦେଖନ୍ତୁ, କିଏ କରିପାରିବେ ଆବେଦନ ଓ କାହାକୁ ମିଳିବ ଲାଭ? କୋଟି ପରିବାରଙ୍କୁ ମିଳିବ ଲାଭ। ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା 22 ଜାନୁଆରୀ ଦେଶବାସୀଙ୍କ ପାଇଁ ଏକ ଖୁସି ଖବର ଦିନ ଥିଲା। 500 ବର୍ଷ ଧରି ଚାଲି ଆସୁଥିବା ରାମ ମନ୍ଦିର ପାଇଁ ସଂଘର୍ଷ ଶେଷ ହୋଇଛି ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାପ୍ତ ହେବା ପରେ ପ୍ରଧାନମନ୍ତ୍ରୀ ଏକ ନୂତନ ଯୋଜନା ଘୋଷଣା କରିଥିଲେ। ଏହା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ସେ ଏକ ପୋଷ୍ଟ ମାଧ୍ୟମରେ ଏହି ଯୋଜନା ବିଷୟରେ ସୂଚନା ଦେଇଥିଲେ। ଏହି ଯୋଜନାରେ ଲୋକମାନେ ବିଦ୍ୟୁତ ବିଲ୍ରୁ ଆରାମ ପାଇବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ କିମ୍ବା ମଧ୍ୟବର୍ତ୍ତୀ ଲୋକଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବା। ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା କ'ଣ, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ 1 କୋଟିରୁ ଅଧିକ ଘରେ ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରାଯିବ। ଏହି ସୌର ପ୍ୟାନେଲ ଗୁଡ଼ିକ ସାହାଯ୍ୟରେ ଲୋକମାନେ ଶକ୍ତି ଉତ୍ସ ପାଇବେ ଓ ବାସ୍ତବରେ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଆଣିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଗରିବ ଏବଂ ମଧ୍ୟବର୍ତ୍ତୀ ଲୋକଙ୍କୁ ସାମିଲ କରାଯିବ। ଯୋଗ୍ୟତା କାଣା ରହିଛି, ଚାଲନ୍ତୁ ଜାଣିବା। ଏହି ଯୋଜନାର ଲାଭ କେବଳ ଭାରତୀୟମାନେ ପାଇବେ। ଏହି ଯୋଜନା ପାଇଁ ଆବେଦନକାରୀଙ୍କ ବାର୍ଷିକ ଆୟ 1 କିମ୍ବା 1.2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆବେଦନ ସମୟରେ ସମସ୍ତ ଡକୁମେଣ୍ଟ ସଠିକ ହେବା ଜରୁରୀ। ଆବେଦନକାରୀଙ୍କ କୌଣସି ସରକାରୀ ସେବା ସହିତ ଜଡ଼ିତ ହେବା ଉଚିତ ନୁହେଁ। ତ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି, ତାହା ଜାଣିବା। ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ବିଦ୍ୟୁତ ବିଲ୍ ବୈଠକ, ଆୟ ପ୍ରମାଣପତ୍ର, mobile number, bank passbook, passport size photo, ଏହା ରାସନ କାର୍ଡ଼ ମଧ୍ୟ ଦରକାର ପଡ଼ିବ। କିପରି ଆବେଦନ କରିବେ, ତାହା ଚାଲନ୍ତୁ ଜାଣିବା। ଆପଣଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଫିସିଆଲ ୱେବସାଇଟ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ, ଯାହା https://solar.gov.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କ ହୋମ୍ ପେଜରେ ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ରାଜ୍ୟ ଏବଂ ଜିଲ୍ଲା ଚୟନ କରନ୍ତୁ ଏବଂ ଅବଶିଷ୍ଟ ସୂଚନା ପ୍ରବେଶ କରନ୍ତୁ। ଏହାପରେ ଆପଣ ବିଦ୍ୟୁତ ବିଲ୍ ନମ୍ବର ପ୍ରବେଶ କରନ୍ତୁ। ବିଲ୍ ସୂଚନା ଏବଂ ସେବିକଙ୍କ ସୂଚନା ପୂରଣ କରିବା ପରେ ସୋଲାର ପ୍ୟାନେଲ ବିବରଣୀ ପ୍ରବେଶ କରନ୍ତୁ। ଏହା ବର୍ତ୍ତମାନ ତୁମର ଛାତ କ୍ଷେତ୍ରରେ ମାପ କର ଏବଂ ଏହାକୁ ପୂରଣ କର। ଛାତର କ୍ଷେତ୍ର ଅନୁଯାୟୀ ଆପଣଙ୍କୁ ସୋଲାର ପ୍ୟାନେଲ ଚୟନ ଏବଂ ପ୍ରବେଶ କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ଆବେଦନ ପତ୍ର ଦାଖଲ କରିବେ। ଆବେଦନ ସମାପ୍ତ ହେବା ପରେ ସରକାର ଏହି ଯୋଜନା ଅନ୍ତର୍ଗତ ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେବେ। ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା, ଦର୍ଶକ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓକୁ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ।